ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗ୍ୟଶ୍ରୀ। ଏଥିରେ ମୁଁ ହସ ସମ୍ବନ୍ଧରେ କିଛି କହିବି। ହସ ତ ସମୟ ପରିସ୍ଥିତିକୁ ନେଇ ବିଭିନ୍ନ ପ୍ରକାରର ଥାଏ, ଯେପରି ହୃଦୟ ଖୋଲା ହସ, ଖିଲିଖିଲି ହୋଇ ହସ, ପୁଣି ଉଲ୍ଲାସିତ ହୋଇ ହସ, ମନେ ମନେ ହସନ୍ତି, ଆଉ କେତେବେଳେ ଉଚ୍ଚ ଶବ୍ଦ କରି ହସନ୍ତି, କେତେବେଳେ ପାଟି ଚାପି ଚାପି ମଧ୍ୟ ହସନ୍ତି, କେତେବେଳେ ମୃଦୁ ହସ ଦେଖାଯାଇଥାଏ। ଆଉ କିଛି ହସ ଅଛି ଯାହା ସାମ୍ନାବାଲା ବ୍ୟକ୍ତିଙ୍କୁ କିଛି ଭଲ ଲାଗିନଥାଏ, ତାହା ମୁଁ ଏଠାରେ କହିବା ପାଇଁ ଚାହୁଁନାହିଁ। ଯାହା ଅନ୍ୟମାନଙ୍କୁ ଦୁଃଖ ଦିଏ, ଆମେ ତା ବିଷୟରେ ଆଲୋଚନା କରିବା ବିଶେଷ ଦରକାର ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ହସର ଉପକାରିତା ସମ୍ପର୍କରେ ହିଁ କହିବି। ହସ ଯିଏ ମଣିଷକୁ ଉପକାର ହିଁ ଉପକାର ଦେଇଥାଏ। ହସିବା ପାଇଁ ତ କୌଣସି ଖର୍ଚ୍ଚ ପଡ଼େ ନାହିଁ। ହସ ମଣିଷ ଶରୀର ପାଇଁ ଏକ ଅମୂଲ୍ୟ ସମ୍ପଦ, କାରଣ ହସୁଥିବା ବ୍ୟକ୍ତି ସଂସାରରେ ସବୁଠାରୁ ସୁଖୀ ଓ ସୁସ୍ଥ ମଣିଷ। ପ୍ରକୃତରେ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନିଭାଇଥାଏ ହସ। ଯେଉଁ ବ୍ୟକ୍ତିର ମନରେ ଆମୋଦ ପ୍ରମୋଦ ହସ ଖୁସି ନଥାଏ, ସେ ବାସ୍ତବରେ ଏକ ଦୁଃଖୀ ମଣିଷ। ରବୀନ୍ଦ୍ରନାଥ ଟାଗୋର କହିଥିଲେ ଯେ ଯେତେବେଳେ ସେ ହସନ୍ତି ତାଙ୍କର ମନର ବୋଝ ବହୁତ ହାଲକା ହୋଇଯାଏ। ଗାନ୍ଧୀଜୀ କହିଥିଲେ ହସ ଦୁଃଖର ଗଣ୍ଠିକୁ ବହୁତ ସହଜରେ ଖୋଲିଦିଏ। ହସ ତ ଏକ ସହଜ ସ୍ୱାଭାବିକ କ୍ରିୟା, ଏପରି ଏକ କ୍ରିୟା ଯାହା କେବଳ ମନୁଷ୍ୟଠାରେ ହିଁ ଦେଖାଯାଏ। ସୃଷ୍ଟିର କୌଣସି ଜୀବ ପାଖରେ ଏହା ଦେଖାଯାଇ ନଥାଏ। ସାରା ସୃଷ୍ଟିରେ ମାନବ ଏକମାତ୍ର ପ୍ରାଣୀ ଯାହାକୁ ଭଗବାନ ହସ ନାମକ ଏକ ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି। ଏହି ଅମୂଲ୍ୟ ସମ୍ପଦକୁ ପ୍ରୟୋଗ କରି ଆପଣମାନେ ସୁସ୍ଥ ଓ ସୁଖୀ ରୁହନ୍ତୁ। ହସିବା ହେଉଛି ଏପରି ଏକ ପ୍ରକ୍ରିୟା ଯାହା ମାନବ ଶରୀର ଉପରେ ଏକ ସକାରାତ୍ମକ ପ୍ରଭାବ ପକାଏ। ହସିବା ଦ୍ୱାରା ମନର ସ୍ଥିତି ଅତି ସଙ୍କୁଚିତ ହୋଇଯାଏ ଓ ମନ ପ୍ରସନ୍ନ ହୋଇ ସ୍ୱତ ଧ୍ୟାନ ଅବସ୍ଥାକୁ ପହଞ୍ଚିଯାଏ। କାରଣ ଏକ ସମୟରେ ହସିବା କୌଣସି ଏକ ଚିନ୍ତା କରିବାର ପ୍ରକ୍ରିୟାକୁ ଅବରୋଧ କରିଥାଏ। ହସ ହେଉଛି ଏପରି ଏକ କ୍ରିୟା ଯାହା ଦ୍ୱାରା ପୂର୍ଣ୍ଣ ମାତ୍ରାରେ ମାନସିକ ଏକାଗ୍ରତା ଅଣାଯାଇପାରେ। ହସ ବିଶେଷ କରି ଖିଲିଖିଲି ହୋଇ ହସିବା ତଥା ଶବ୍ଦ କରି ହସିବା ଦ୍ୱାରା ମନର ଚଞ୍ଚଳତାକୁ ନିୟନ୍ତ୍ରଣ କରିହୁଏ। ଯୋଗ ଦ୍ୱାରା ମନର ଏକାଗ୍ରତା ଅଣାଯାଇଥାଏ। ଯୋଗାଭ୍ୟାସ ପାଇଁ କିନ୍ତୁ ବିଭିନ୍ନ ନୀତି ନିୟମ ଜାଣିବାକୁ ପଡ଼ିଥାଏ। ହସରେ କୌଣସି ନୀତି ନିୟମ ଶିଖିବାକୁ ପଡ଼ିନଥାଏ। ଏହା ଅତି ସହଜରେ ଓ ସ୍ୱତ ହୁଏ। ବ୍ୟାୟାମ ପରି ହସ ଦ୍ୱାରା ଶ୍ୱାସକ୍ରିୟା ପ୍ରଭାବିତ ହୁଏ। ଶରୀରର ପ୍ରତ୍ୟେକ ଶିରା ପ୍ରଶିରା ସକ୍ରିୟ ହୋଇ ଉଠନ୍ତି। ଜୋରରେ ହସିଲେ ଶରୀରର ମାଂସପେଶୀ କାର୍ଯ୍ୟକାରୀ ହୋଇଥାଏ। ହସିବା ଦ୍ୱାରା ରକ୍ତ ସଞ୍ଚାଳନ ଗତି ତୀବ୍ର ହୋଇଯାଏ। ହସ ତ ଏକ ଆବେଗ। ହସ ଦ୍ୱାରା ମଧ୍ୟ ଆମ ଶରୀରରେ ହରମୋନ କ୍ଷରଣର ମାତ୍ରା ସନ୍ତୁଳିତ ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା ଚିନ୍ତାରେ ବୁଡ଼ି ରହିଥାଏ ତାର ତ୍ୱଚା ମଧ୍ୟ ବୟସ୍କ ପରି ଦେଖାଯାଇଥାଏ। ସର୍ବଦା ହସୁଥିବା ବ୍ୟକ୍ତିର ବୟସ ଯେତେ ବଢ଼ିଲେ ମଧ୍ୟ ସେ ବୟସ୍କ ପରି ଲାଗେ ନାହିଁ। ଯିଏ ଯେତେ ହସେ ତା ଶରୀରରେ ସେତେ ଶକ୍ତି ଉତ୍ପନ୍ନ ହୁଏ। ଶକ୍ତି ଉତ୍ପନ୍ନ ହେବା ଦ୍ୱାରା ବ୍ୟକ୍ତିର ରୋଗମୁକ୍ତ ହୁଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େ, ଯାହାଦ୍ୱାରା ମଣିଷ ସୁସ୍ଥ ରହେ। ଥରେ ଥରେ ହସ ଅନେକ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ଛୋଟ ବଡ଼ ବିପଦକୁ ଟଳେଇ ଦିଏ। ବର୍ତ୍ତମାନ ସମାଜରେ ହସର ଉତ୍ସ ନାହିଁ କହିଲେ ଚଳେ। ହସ ତ ସମସ୍ତଙ୍କ ମୁହଁରେ କୁଆଡ଼େ ଉଭେଇ ଗଲାଣି। ପରିବାରର ସମସ୍ତେ ଏକଜୁଟ ହୋଇ ମନ ଖୋଲା ହସ ପ୍ରାୟତଃ ଦେଖାଯାଉନାହିଁ। ସମସ୍ତ ସଦସ୍ୟ ସାଙ୍ଗରେ ରହିଲେ ମଧ୍ୟ ଯିଏ ଯାହାର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଅଥବା ମୋବାଇଲ, ଲ୍ୟାପଟପ୍, ଟେଲିଭିଜନ, ଟ୍ୟାବଲେଟ୍ ଧରି ବସି ରହୁଛନ୍ତି ଏବଂ ପ୍ରାୟତଃ ପରିବାରର ସଦସ୍ୟ ସଂଖ୍ୟା କମି ମଧ୍ୟ ଗଲେଣି। ବୋଧେ ସେଥିପାଇଁ ସହରରେ ଲଫିଂ କ୍ଲବ ଗଠନ କରାଯାଇ ହସାଇବାକୁ ଚେଷ୍ଟା କରାଯାଉଛି। କିଛି ବ୍ୟକ୍ତିବିଶେଷ ଟେଲିଭିଜନ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହସାଇବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ବାସ୍ତବରେ ହସ ମନୁଷ୍ୟ ପାଇଁ ସୃଷ୍ଟିର ଏକ ବରଦାନ ସଦୃଶ। ମୋର ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।